କୋଶଲ କଡ଼ରେ ସ୍ୱପ୍ନ ଦେଖିଥିଲି ହେବି ଦିନ ମୋହି ରାଜରା এই কোশল সিংহাসনে এক ছত্রবাদী শাসক বড়ে বুদ্ধিমন্ত বড়ে বড়ে কৌশলে সেই আমার গুপ্ত ষড়যন্ত্রটা সফল হয়ে যাইছে আর এই কোশলগড় রাজ সিংহাসনে সুমন্ত হয়ে যাইছে এক ছত্রবাদী শাসক ওই কোশলগড় রাজা অভিষেক মোরি হস্তরে রাজ সিংহাসন অর্পণ করে চলি যাইছে অনেক দূর রাজ্য ভারতে রাজা চালিগল রাজা হইবে মো বাহানা রাজ্য ভারতে রাজা চালিগল রাজা হইবে মো বাহানা সিংহাসনে আজ সুমন্ত রাজন দুর্গেশ করই রাজন কোশলগড়ে স্বপ্ন দেখিলি হেবি দিন মোহি রাজনা বড়ে বুদ্ধিমন্ত ওই সুমন্ত সাজিয়াইছে এই কোশলগড় রাজ্যরে অধীশ্বর ଏବେ ଆଉ ମୁଁ ଏଇ ରାଜସିଂହାସନକୁ ଅପେକ୍ଷା କରିଥିବା ମହାମନ୍ତ୍ରୀ ସୁମନ୍ତ ନୁହଁ ମୁଁ ହେଉଛି ଏଇ କୋଶଲଗଡ଼ ରାଜ୍ୟରେ ଈଶ୍ୱର ଏବେ ଏଇ କୋଶଲଗଡ଼ ରାଜ୍ୟରେ ରାଜ କରିବାକୁ ହେଲେ ତାର ଆଦେଶ କିମ୍ବା ପରାମର୍ଶ ନେବା ଆବଶ୍ୟକ ନାହିଁ ବୁଦ୍ଧିମନ୍ତ ମହାରାଜ ନିଶ୍ଚୟ ତମେ ମୋ ପାଦ ସେବା କରିବ ମହାରାଜ ମୁଁ ଆପଣଙ୍କ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ ସଫା କରିଦେବି ନିଶ୍ଚୟ ବୁଦ୍ଧିମନ୍ତ ମହାରାଜ ବୁଦ୍ଧିମନ୍ତ କିନ୍ତୁ ପରି କାରଣ କ'ଣ ମହାରାଜ ବୁଦ୍ଧିମନ୍ତ ଆପଣଙ୍କ ମୁଣ୍ଡ ଉପରେ ଗୋଟିଏ ନାଗ ସାପ ମହାରାଜ ନାଗ ସାପ ବୁଦ୍ଧିମନ୍ତ ଓହୋ ସମ୍ଭାଳି କଥାବାର୍ତ୍ତା କର ওই সুমন্তর মুন্ডের পড়ে নাগ সাপ সাপ ওই সুমন্ত সে শিকারু হাতরু ঝড়ি আসিথিব হি ঘাগোলা বায় নহে সত হেলে সে বাঘটুবে আহুরি ভয়ঙ্কর বাঘ গর্জন কলে তা শিকারটা করিথায় হেলে এই সুমন্তর মুন্ড খারাপ হয়েছে মানে প্রলয় রূপ ধারণ করে সর্বনাশ করে দিয়ে সর্বনাশ যাহা কইবার অছি অঙ্কেই বঙ্কেই ন কহি সিধা সিধা কই যাও কোন কহিবাকু চাহুଛୁ তু ଆପଣ ତ ଏ କୋଶଳଗଡ଼ର ରାଜା ହେଇଗଲେ ନିଶ୍ଚୟ ମହାରାଜ ବୁଦ୍ଧିମନ୍ତ। এই କୋଶଳଗଡ଼ ରାଜ୍ୟରେ ଅନେକ ଧନ ସମ୍ପତ୍ତି ହୀରା ନୀଳ ମୋତି ମାଣିକ ଅଛି ମହାରାଜ ମହାରାଜ ତାଙ୍କ ପାଇଁ ଏକ ଅଙ୍ଗରକ୍ଷୀ ଦରକାର ମହାରାଜ ଅଙ୍ଗରକ୍ଷୀ তবে উচিত প্রস্তাব দিয়েছ বুদ্ধিমন্ত মহারাজ তাহলে কে অছি সে সামর্থ্য ব্যক্তি ଅଛି ମହାରାଜ যে কি ହେଇପାରିବ এই କୋଶଲଗଡ଼ରେ ଅଙ୍ଗରକ୍ଷୀ ଅଛି ମହାରାଜ ସେଇଟା ମୋ ପାଖରେ ଅଛି ମହାରାଜ ବୁଦ୍ଧିମନ୍ତ ମହାରାଜ ବିଳମ୍ବ ନ କରି ତାଙ୍କୁ ନେଇ ଆସ ମୋରି ସମ୍ମୁଖେ ତାହେଲେ ଠିକ ଅଛି ମହାରାଜ ମୁଁ ଶୀଘ୍ର ଯାଇକି ଶୀଘ୍ର ନେଇକି ଆସୁଛି ନିଶ୍ଚୟ ବୁଦ୍ଧିମନ୍ତ ଶୀଘ୍ର ଯାଇ ଶୀଘ୍ର ଚାଲି ଆସ
ରାଜାଙ୍କର ଜୟ ହଉ। ଆରେ ବୁଦ୍ଧିମନ୍ତ, ମହାରାଜ। ସେ ଆମ ଘର ଚାକର ନା? ହଁ ମହାରାଜ। କାହିଁକି ଆସିଛି ସେ? ମହାରାଜ ତାଙ୍କୁ ମୁଁ ନେଇକି ଆସିଛି ମହାରାଜ। ଆରେ ବୁଦ୍ଧିମନ୍ତ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? କାହିଁକି ନେଇକି ଆସିଛୁ ତାକୁ? ମହାରାଜ ଆପଣ ପରେ କହିଥିଲେ ଏ ଅଙ୍ଗରକ୍ଷୀ ପାଇଁ, ତାକୁ ଅଙ୍ଗରକ୍ଷକ ପାଇଁ ନେଇକି ଆସିଛି ମହାରାଜ। ଆବେ ବୁଦ୍ଧିମନ୍ତ, ମୁଁ ତୋତେ ଅଙ୍ଗରକ୍ଷକ ନେଇବାକୁ ଆସିଛି। ପୁଣି ତୁ ଏଇ ଆମ ଘର ଚାକରକୁ କାହିଁକି ନେଇକି ଆସିଛୁ? ମହାରାଜ ସେଇ ଆମ ଘର ଚାକର, ଏଇଟା ତ ସତ, କିନ୍ତୁ ତା ବାହୁବଳ ଦେଖ ମହାରାଜ, ତା କୁଣ୍ଡଟାକୁ ଦେଖ। ଏଇ ମୂଷାଙ୍କ ଶଙ୍କରା ହିଁ ଏଇ କୋଶଳ ରାଜ୍ୟରେ ଅଙ୍ଗରକ୍ଷୀ ହେବା ଯୋଗ୍ୟ ମହାରାଜ। ଆରେ ହଉ, ଆରେ ଶଙ୍କର, ମହାରାଜ ତମେ କ'ଣ ଏଇ କୋଶଲଗଡ଼ ରାଜ୍ୟରେ ଅଙ୍ଗରକ୍ଷକ ହେବି ପାଇବ? ନିଶ୍ଚୟ ମହାରାଜ, ଆପଣ ଯାହା ଆଦେଶ ଦେବେ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଏଇଟା ମୋର ଅଟଳ ପ୍ରତିଜ୍ଞା। ଆରେ ବୁଦ୍ଧିମନ୍ତ, ତାହେଲେ ଠିକ ଅଛି ବୁଦ୍ଧିମନ୍ତ, ଆଜି ଦିନଠୁ ଶଙ୍କର ହେଇଗଲେ ଏହି କୋଶଲଗଡ଼ ରାଜ୍ୟରେ ଅଙ୍ଗରକ୍ଷୀ। ଆଉ ତମେ ମଧ୍ୟ ଏହି କୋଶଲଗଡ଼ ରାଜ୍ୟରେ ରାଜ୍ୟ ଗୁମାସ୍ତା। ମହାରାଜ ଶଙ୍କର, ମହାରାଜ ତାହେଲେ ଏଇ ନିୟ ତୀକ୍ଷଣ ଖଡ଼ଗ, ଆଜି ଦିନଠୁ ତମେ ହେଇଗଲ ଏହି କୋଶଲଗଡ଼ ରାଜ୍ୟରେ ଅଙ୍ଗରକ୍ଷକ। ନିଶ୍ଚୟ ମହାରାଜ। ଆଜି ଦିନଠୁ ଏହି କୋଶଲଗଡ଼ ରାଜ୍ୟର ସମସ୍ତ ଜନପ୍ରଜାକୁ ପୁତ୍ର ସମ ପାଳନ ଆଉ ଦେଖିବାକୁ ହେବ। ଆପଣଙ୍କ ଆଦେଶ ସୁରଭାଗ୍ୟ ମହାରାଜ। ଠିକ ଅଛି ଶଙ୍କର, ଏଇ ନିୟ ତୀକ୍ଷଣ ଖଡ଼ଗ। बार बार करो प्यार, वो दिल के जे दिए ठोकर ता पाइन पालजे मो हल्ला हल्ला जहार लागिला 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 दिल का ठोकर। एमिति ग्यारंटी देखर এই সমস্ত জনপ্রজা মানে কহিবে মু যে জায়গায় ছিড়া হয়ে যায় সে এরিয়াটা মোর হয়ে যায় মো কথাটা সিধা কামটা বঙ্কা বঙ্কা তারেটা তারেটা
କହିଲେ ସାଙ୍ଗ ଏ ବୁଦ୍ଧିମନ୍ତ ସାଙ୍ଗ ଏବେଠୁ ଏଇ ମୁହୂର୍ତ୍ତରେ ଆମେ ଏ କୋଶ ରାଜ୍ୟରେ ଖେଳ ଆରମ୍ଭ କରିବା ଆଉ ସେ ଖେଳରେ ତମେ ହେବ ଶକୁନି ଆଉ ମୁଁ ହେଇଯିବି ଦୁର୍ଯ୍ୟୋଧନ ଯେମିତି ମହାଭାରତରେ ପଞ୍ଚୁ ପାଣ୍ଡବଙ୍କ ସହିତ ଷଡ଼ଯନ୍ତ୍ର କରିଥିଲେ ଠିକ୍ ସେମିତି ଆମେ এই সুমন্ত সহিত ষড়যন্ত্র করিবা এ বুদ্ধিমন্ত ସାଙ୍ଗ কোশলটাকে চকমাচুর করে যাবা বুদ্ধিমন্ত ହେଲେ ଏଇ କଥାକୁ ଆମକୁ ଗୋପନରେ ରଖିବାକୁ ହବ ସିଗ୍ରେଟ ପୁରା ସିଗ୍ରେଟ ତମେ ଠିକ୍ ବୁଝିଛ ସାଙ୍ଗ ଏ ବୁଦ୍ଧିମନ୍ତ ସାଙ୍ଗ ଏଠି ଆମକୁ ଆସି ବେଶୀ ସମୟ ହେଇଗଲାଣି ବର୍ତ୍ତମାନ ଆମେ ଯାଇ ବିଶ୍ରାମ ଘରେ ବିଶ୍ରାମ କରିବା ଚାଲ ସାଙ୍ଗ ଆଇ ଆଇ ଅମ୍ମା